ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ଅନ୍ୟମାନଙ୍କୁ ନେଇଯାଉଥିବା ଏକ ଏୟାରଫୋର୍ସ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ 14 ଜଣଙ୍କ ମୃତ୍ୟୁ ଘଟିଥିଲା। ଏହି ବିମାନ ଦୁର୍ଘଟଣା ଅନେକ ପୁରୁଣା ଦୁଃଖଦ ସ୍ମୃତିକୁ ମନେ ପକାଇ ଦେଇଛି। ଆସନ୍ତୁ ଜାଣିବା ଏହିଭଳି 10ଟି ବଡ଼ ବିମାନ ଦୁର୍ଘଟଣା ସମ୍ପର୍କରେ। ନମ୍ବର 1, 23 ନଭେମ୍ବର 1963ରେ ଜାମ୍ମୁ କାଶ୍ମୀରର ପୁଞ୍ଚରେ ଭାରତୀୟ ବାୟୁସେନାର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଯାଇଥିଲା। ଏଥିରେ ଲେଫ୍ଟନାଣ୍ଟ ଜେନେରାଲ ବିକ୍ରମ ସିଂ ସମେତ ଛଅ ବରିଷ୍ଠ ଅଧିକାରୀଙ୍କ ଜୀବନ ଯାଇଥିଲା। ନମ୍ବର 2, 31 ମେ 1973ରେ କଂଗ୍ରେସ ନେତା ମୋହନ କୁମାର ମଙ୍ଗଳମ ଦୁର୍ଘଟଣାରେ ପ୍ରାଣ ଯାଇଥିଲା। ସେ ଇଣ୍ଡିଆନ୍ ଏୟାରଲାଇନ୍ସ 4040 ବିମାନରେ ଯାଉଥିଲେ। ମାର୍କର ପେନ୍ ଯୋଗୁଁ ତାଙ୍କ ଶରୀରର ଚିହ୍ନଟ କରାଯାଇପାରିଥିଲା। ନମ୍ବର 3, 23 ଜୁନ୍ 1980ରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପୁତ୍ର ସଞ୍ଜୟ ଗାନ୍ଧୀଙ୍କ ବିମାନ ଦୁର୍ଘଟଣାରେ ପରଲୋକ ହୋଇଯାଇଥିଲା। ନୂଆଦିଲ୍ଲୀ ସ୍ଥିତ ସଫଦରଗଞ୍ଜ ବିମାନ ବନ୍ଦର ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ସେ ନିଜେ ତାଙ୍କ ପ୍ରାଇଭେଟ୍ ବିମାନ ଉଡ଼ାଉଥିଲେ। ନମ୍ବର 4, 2001ରେ ଅରୁଣାଚଳ ପ୍ରଦେଶର ଶିକ୍ଷାମନ୍ତ୍ରୀ ନଟୁଗଙ୍ଗଙ୍କ ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା। ନମ୍ବର 5, 30 ସେପ୍ଟେମ୍ବର 2001ରେ ଉତ୍ତରପ୍ରଦେଶ ମୈନପୁର ଜିଲ୍ଲାରେ କଂଗ୍ରେସ ନେତା ମାଧବ ରାଓ ସିନ୍ଧିଆଙ୍କ ମୃତ୍ୟୁ ଘଟିଥିଲା। ତାଙ୍କ ସହ ଚାରି ଜଣ ପତ୍ରକାର ମଧ୍ୟ ଥିଲେ। ଖରାପ ପାଗ ଏବଂ ପ୍ରବଳ ବର୍ଷା ଯୋଗୁଁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ନମ୍ବର 6, 3 ମାର୍ଚ୍ଚ 2002ରେ ଲୋକସଭା ସ୍ପିକର ତଥା ତେଲୁଗୁ ଦେଶମ ପାର୍ଟିର ନେତା ଜି ଏମ୍ ବାଲଯୋଗୀ ଆନ୍ଧ୍ରପ୍ରଦେଶର ହେଲିକପ୍ଟର ଦୁର୍ଘଟଣାରେ ଆରପାରିକୁ ଚାଲିଯାଇଥିଲେ। ଖରାପ ପାଗ ଓ ଆଲୋକ ଯୋଗୁଁ ପାଇଲଟ ଭୁଲରେ ଏକ ପୋଖରୀ ମଧ୍ୟରେ ଏହାକୁ ଲ୍ୟାଣ୍ଡ କରାଇଥିଲେ। ନମ୍ବର 7, ସେପ୍ଟେମ୍ବର 2004ରେ କେନ୍ଦ୍ରୀୟ ମନ୍ତ୍ରୀ ଓ ମେଘାଳୟର କମ୍ୟୁନିଟି ଡେଭଲପମେଣ୍ଟ ମନ୍ତ୍ରୀ ଶ୍ରୀ ସାଙ୍ଗମାଙ୍କ ମୃତ୍ୟୁ ମଧ୍ୟ ବିମାନ ଦୁର୍ଘଟଣାରେ ହୋଇଥିଲା। ନମ୍ବର 8, 31 ମାର୍ଚ୍ଚ 2005ରେ ହରିୟାଣା ଶକ୍ତିମନ୍ତ୍ରୀ ଓ ପି ଜିନ୍ଦଲଙ୍କ ଜୀବନ ମଧ୍ୟ ବିମାନ ଦୁର୍ଘଟଣାରେ ଯାଇଥିଲା। ବୈଷୟିକ ତ୍ରୁଟି ଯୋଗୁଁ ଏହି ଦୁର୍ଘଟଣା ହୋଇଥିଲା। ନମ୍ବର 9, 3 ସେପ୍ଟେମ୍ବର 2009ରେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇ ଏସ୍ ରାଜଶେଖର ରେଡ୍ଡୀଙ୍କ ବିମାନ ଚିତ୍ତୁର ଜିଲ୍ଲାରେ କ୍ରାସ୍ ହୋଇଯାଇଥିଲା। 27 ଘଣ୍ଟା ପରେ ତାଙ୍କ ଶବ ମିଳିଥିଲା। ନମ୍ବର 10, 18 ଅଗଷ୍ଟ 1945ରେ ସୁଭାଷ ବୋଷଙ୍କ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଖବର ପ୍ରକାଶିତ ହୋଇଥିଲା। ତାଙ୍କ ମୃତ୍ୟୁ ହୋଇଥିବା ନେଇ ସନ୍ଦେହ ରହିଥିଲା। ଏବେ ବି ଏହା ରହସ୍ୟାବୃତ ହୋଇ ରହିଛି।